ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳ। ସେହି ଅଞ୍ଚଳର ଏକ ଗାଁରେ 10 ଜଣ ଲୋକ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ। ପେଶାରେ ସେମାନେ ମତ୍ସ୍ୟଜୀବୀ। ସମୁଦ୍ରରୁ ମାଛ ମାରିବା ସେମାନଙ୍କର ନୀତିଦିନିଆ ଧନ୍ଦା। ସେମାନେ ସମୁଦ୍ରରୁ ମାଛ ମାରିଲେ ତାଙ୍କର ଘର ଚଳିଥାଏ। ଏହି ବର୍ଷର ବର୍ଷା ଦିନ ଆରମ୍ଭରୁ ଇଲିଶି ମାଛ ଧରିବା ପାଇଁ ସେମାନେ ଚିନ୍ତା କରି ସମୁଦ୍ରକୁ ଯାଇଥିଲେ। ଆଗରୁ ମଧ୍ୟ ସେମାନେ ମାଛ ଧରି ଆସିଥିଲେ। ତାଙ୍କ ପରିବାର ମଧ୍ୟ ଖୁସିରେ ଚାଲୁଥାଏ। ସେଦିନ ଥିଲା ଜୁଲାଇ ମାସ 2023 ମସିହା। ସେମାନେ ଆଜି ବି ଖୁସିରେ ସମୁଦ୍ରକୁ ଯାଇଥିଲେ ମାଛ ମାରିବାକୁ। ଥରେ ସମୁଦ୍ରକୁ ଗଲେ 10ରୁ 15 ଦିନ ପରେ ଫେରିବେ। ତେଣୁ ସମସ୍ତେ ମିଶି ଯିବା ପାଇଁ ଲାଗି ପଡ଼ିଲେ। 10ରୁ 15 ଦିନ ପାଇଁ ଖାଇବା ପିଇବା ପାଇଁ ପାଣି, ଟ୍ରଲର ପାଇଁ ଡିଜେଲ, ମାଛ ରଖିବା ପାଇଁ ବରଫ ଇତ୍ୟାଦି ଟ୍ରଲରରେ ରଖି ସାରିଥିଲେ। ନିଜ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ଖୁସି ମନରେ ବାହାରି ପଡ଼ିଲେ ସମୁଦ୍ରକୁ ଯିବା ପାଇଁ। ଧୀରେ ଧୀରେ ସମୁଦ୍ର କୂଳକୁ ଛାଡ଼ି ଟ୍ରଲର ଆଗେଇ ଚାଲିଲା ସମୁଦ୍ର ଭିତରକୁ। ମଝି ସମୁଦ୍ରରେ ପହଞ୍ଚିଲେ ମାଛ ମାରିବେ। ଅନ୍ୟ ମାଛ ଅପେକ୍ଷା ଇଲିଶି ମାଛ ଧରିଲେ ଅଧିକ 2 ପଇସା ଲାଭ ହେବ ଓ ପରିବାରକୁ ସେମାନେ ଖୁସିରେ ଚଳେଇ ପାରିବେ। ଏହା ଭାବି ମନେ ମନେ ସେମାନେ ଖୁସି ହେଉଥାନ୍ତି। ଧୀରେ ଧୀରେ ଡଙ୍ଗା ପହଞ୍ଚିଲା ସମୁଦ୍ର ମଝିରେ। ସମୁଦ୍ର ମଝିରେ ପହଞ୍ଚିବା ପରେ ମାଛ ଧରା କାମ ଆରମ୍ଭ ହେଲା। ସବୁ ଠିକ୍ଠାକ୍ ଥାଏ। ପ୍ରାୟ 6ରୁ 7 ଦିନ ମାଛ ମାରିବା ପରେ ସେମାନେ ସମୁଦ୍ରର ବହୁତ ଭିତରକୁ ଯାଇସାରିଥିଲେ। ପ୍ରାୟ 1.5ରୁ 2 ଟନ୍ ମାଛ ଧରି ସାରିଥିଲେ ସେମାନେ। ଆଉ ଭିତରକୁ ଗଲେ ଅଧିକ ଇଲିଶି ମାଛ ସେମାନେ ଧରିପାରିବେ ଭାବି ସେମାନେ ଭିତରକୁ ଚାଲିଲେ। ଆଉ ଅଧିକ ଇଲିଶି ଧରିଲା ପରେ ସେମାନେ ଘରକୁ ଫେରିବେ ବୋଲି ମନେ ମନେ ସ୍ଥିର କଲେ। ସମୁଦ୍ରରେ 8 ଦିନ ରହିଲା ପରେ ସେମାନେ ଘରକୁ ଫେରିଲେ। ଫେରିଲା ବେଳେ ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ମାଛ ଧରାଳି ଭାଇ ଆକାଶ ଆଡ଼କୁ ହାତ ଠାରି କହିଲେ, ଭାଇମାନେ ଆକାଶ ଆଡ଼କୁ ଟିକେ ଦେଖ, କେତେ ଜୋରରେ ମେଘ ଫୁଟି ଆସିଲାଣି, ଟିକେ ଶୀଘ୍ର ଚାଲ। ତ ସାଙ୍ଗେ ସାଙ୍ଗେ ଡଙ୍ଗା ଚଳାଉଥିବା ଧୀବର ଭାଇଙ୍କୁ ସମସ୍ତେ କହିଲେ ଡଙ୍ଗା ଶୀଘ୍ର ଚଳାଇବା ପାଇଁ। ଚାହୁଁ ଚାହୁଁ ସେମାନେ ସମୁଦ୍ର ମଝିରୁ ବହୁତ ଶୀଘ୍ର ସମୁଦ୍ର କୂଳ ଆଡ଼କୁ ପଳେଇ ଆସିଥିଲେ। ସେଦିନ ଥାଏ ଜୁଲାଇ ମାସ 28 ତାରିଖ। ଆଉ ଗୋଟିଏ ପ୍ରହରର କଥା। ଗୋଟିଏ ପ୍ରହର ଗଲେ ସେମାନେ କୂଳରେ ପହଞ୍ଚିଯିବେ। ସମସ୍ତଙ୍କ ମନରେ ଖୁସି ଭରି ଯାଉଥାଏ। କୂଳରେ ପହଞ୍ଚିଲେ ମାଛ ବିକି ଭଲ 2 ପଇସା ହେବ ଏଥର। ହଠାତ୍ ସମୁଦ୍ର ଅଶାନ୍ତ ହେବାକୁ ଲାଗିଲା। ସମୁଦ୍ରରେ ବଡ଼ ବଡ଼ ଜୁଆରମାନ ଆସିବାକୁ ଲାଗିଲା। ଜୁଆରରେ ଡଙ୍ଗା ବହୁତ ଜୋରରେ ଟଳମଳ ହେବାକୁ ଲାଗିଲା। ଭୟରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲେ, ହେ ପ୍ରଭୁ, ଆମକୁ ରକ୍ଷା କର। ଡଙ୍ଗା ଚାଳକ ବହୁତ ଚେଷ୍ଟା କରିଲେ ଡଙ୍ଗାକୁ ଭଲରେ ଆଣି କୂଳରେ ଲଗାଇବାକୁ। ହେଲେ ସମୁଦ୍ର ମଝିରେ ଏତେ ଜୁଆର ମାଡ଼ରେ ଡଙ୍ଗାଟି ଓଲଟି ପଡ଼ିଲା। ସବୁ ଧୀବର ଭାଇମାନେ ସମୁଦ୍ରରେ ପଡ଼ିଯାଇଥିଲେ। ଏହି ଘଟଣା ଆଉ ଏକ ଡଙ୍ଗାରେ ଯାଉଥିବା ଧୀବର ଭାଇମାନେ ଦେଖି ତାଙ୍କ ପାଖକୁ ଯାଇଥିଲେ ଓ ସେମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କଲେ। 10 ଜଣ ଧୀବର ଭାଇଙ୍କ ମଧ୍ୟରୁ 8 ଜଣଙ୍କୁ ଉଦ୍ଧାର କରିପାରିଥିଲେ ସେମାନେ। ଆଉ ବାକି 2 ଜଣଙ୍କୁ ସେମାନେ ଉଦ୍ଧାର କରିପାରିନଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଦୟାକରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ସେଇ 2 ଧୀବର ଭାଇ ଭଲରେ ଘରକୁ ଉଦ୍ଧାର ହୋଇ ଫେରି ଆସନ୍ତୁ। ଆଶା କରେ ଆପଣମାନେ ଆପଣମାନଙ୍କର ଏଇ ଭାଇର କଥା ନିଶ୍ଚୟ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଓ ଘଣ୍ଟି ବଟନକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।